ଶଶିକାନ୍ତ ପ୍ରଧାନ, ଓଡ଼ିଶା ନାଗରିକ ସଂଗଠନରୁ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରାଜ୍ୟ ଔଷଧ ନିଗମ ରହିଛି, ତାର ଦୁର୍ନୀତି ସମ୍ପର୍କରେ ଆଜି ଆମେ ଏ ପ୍ରେସ୍ ମିଟ୍ କରୁଛୁ। ଆଜିର ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରିକି ସରକାର କହି ଆସୁଛନ୍ତି ଯେ କରପସନ୍ ପାଇଁ ଜିରୋ ଟଲରେନ୍ସ, ଏବଂ ଆଉ ଗୋଟିଏ କଥା ହେଉଛି ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଆ ଅସ୍ମିତାକୁ ବୁଝିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ତଥ୍ୟ ଆମର ହସ୍ତଗତ ହେଇଛି, ଓଡ଼ିଶା ଔଷଧ ନିଗମ ଦୀର୍ଘ 5 ବର୍ଷ ଧରି ସ୍ୱାସ୍ଥ୍ୟ ସେବାରେ ଉନ୍ନତ ଆଣିବା ପାଇଁ ଦୀର୍ଘ 5 ବର୍ଷ ଧରି ଅତି ଆଧୁନିକ ଯନ୍ତ୍ରପାତି ଉପକରଣ, ଯାହା ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼, ତାହାର କ୍ରୟ କରିବା ପାଇଁ ଟେଣ୍ଡର ଡାକୁଛି ଏବଂ ବାରମ୍ବାର ଟେଣ୍ଡରକୁ ମଧ୍ୟ ବାତିଲ କରୁଛି। ଟେଣ୍ଡରରେ କ୍ୱାଲିଫାଏ କରୁଥିବା ଓଡ଼ିଆ ଯେଉଁ ସପ୍ଲାୟର ଏଜେନ୍ସି ମାନେ, ସେମାନେ କ୍ୱାଲିଫାଏ କରୁଛନ୍ତି, ତା ସତ୍ତ୍ୱେ ବାତିଲ କରାଯାଉଛି। ଏବେ 21ରୁ ଆଜି ପର୍ଯ୍ୟନ୍ତ ବାତିଲ କରୁଥିବା ଟେଣ୍ଡରକୁ ହଠାତ୍ କୋଭିଡ଼ ଏମର୍ଜେନ୍ସି କହିକି 2025ରେ ପୁନଃ ଏକ ଟେଣ୍ଡର, ଏକକ ଟେଣ୍ଡର କରିବା, ସିଙ୍ଗଲ ଟେଣ୍ଡର କରିବା ଏବଂ ପୂର୍ବ ଟେଣ୍ଡରରେ ଯେଉଁ ଟେକ୍ନିକାଲ ସ୍ପେସିଫିକେସନ୍ ଥିଲା ତାକୁ ବଦଳେଇ ପୂର୍ବର ଯାହା ରେଟ୍ ବା ପ୍ରାଇସ୍ ଇଏ ଥିଲା, କଣ୍ଡିସନ୍ ଥିଲା ଫାଇନାନ୍ସିଆଲ ବିଡ୍, ତା ଦେହରେ ତାକୁ ବଢ଼େଇକିରି ନିର୍ଦ୍ଦିଷ୍ଟ କମ୍ପାନୀକୁ, ନିର୍ଦ୍ଦିଷ୍ଟ ଓଡ଼ିଶା ରାଜ୍ୟର ବାହାରର କମ୍ପାନୀ, ଓଡ଼ିଶା ରାଜ୍ୟର ନୁହେଁ, ବାହାର ରାଜ୍ୟର କମ୍ପାନୀକୁ ଟେଣ୍ଡର ଦେବାର ମାନେ ବୁଝା ପଡ଼ୁନି। ଏଥିରେ ଅନୁମାନ ଆମେ କରୁଛୁ ଏଥିରେ କରପସନ୍ ହେଇଛି। ଏକ ଦ୍ୱିତୀୟ କଥା, ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଥିଲୁ, ଓଡ଼ିଶାର ବିକାଶ କଥା କହୁଛୁ, ହେଲେ ଓଡ଼ିଆ ସପ୍ଲାୟର ମାନଙ୍କର ସ୍ୱାର୍ଥକୁ ବଳି ଦେଇ ବାହାର ରାଜ୍ୟର ସପ୍ଲାୟର ମାନଙ୍କ ପାଇଁ ଏତେ ପ୍ରୀତି କ'ଣ ପାଇଁ? ଯଦି ଏମର୍ଜେନ୍ସି ଥିଲା, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ସରକାର ୱେଟ୍ କାହିଁ କରିଥିଲେ ବା ନିଗମ ୱେଟ୍ କାହିଁ କରିଥିଲା? ଏଇ ଯେଉଁ 5 ବର୍ଷରେ ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ହେଲା, ୟା ପାଇଁ ଉତ୍ତରଦାୟୀ କିଏ? ପୂର୍ବ ଯେଉଁ ସ୍ପେସିଫିକେସନ୍ ଅନୁଯାୟୀ ପ୍ରାଇସ୍ ଫିକ୍ସ କରାଯାଇଥିଲା, ତାଠାରୁ ଅଧିକ ପ୍ରାଇସ୍ରେ ଯେଉଁ ଟେଣ୍ଡର ଦେଇଛନ୍ତି, ସିଙ୍ଗଲ ଟେଣ୍ଡର କରିଛନ୍ତି, ଇଏ ଯେଉଁ ଲସ୍, ୟାକୁ କିଏ ଭରଣା କରିବ? ଏଇ ଟେଣ୍ଡର ବାତିଲ କରିବା ପାଇଁ ସ୍ପେସିଫିକ୍ ରିଜିନ୍ ନଥାଇ, କୌଣସି ରିଜିନ୍ ନଥାଇ ଟେଣ୍ଡର ବାତିଲ କରିବାର କ'ଣ? ୟା ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାକୁ, ଯେଉଁ ସଂସ୍ଥା ପୂର୍ବ ଟେଣ୍ଡରରେ ପାର୍ଟିସିପେଟ୍ କରିନଥିଲା, ସେଇ ସଂସ୍ଥାକୁ ସିଙ୍ଗଲ ଟେଣ୍ଡର ମାଧ୍ୟମରେ ଲାଭ ଦେବା ପାଇଁ ଲାଭ ଆଉ ଲୋଭର ଚକ୍ରେ ଚକ୍ରାନ୍ତ କରିକିରି ଔଷଧ ନିଗମର ଅଧିକାରୀମାନେ ଇଏ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମେ ସରକାରଙ୍କୁ କହୁଛୁ, ସରକାର ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଏବଂ ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ତେଣୁ ଭିଜିଲାନ୍ସ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ ଏବଂ ସତ୍ୟାସତ୍ୟ ଲୋକଲୋଚନକୁ ଆଣନ୍ତୁ। ଯେଉଁ ଅଧିକାରୀମାନେ ଦୋଷୀ, ଏଇଭଳି କରପସନ୍ କରୁଛନ୍ତି ଏବଂ ଯେଉଁ ଏଜେନ୍ସି ମ୍ୟାନିପୁଲେଟ୍ କରୁଛି ଆଉ କାହାର ୟାର ପ୍ରଚ୍ଛଦରେ କେଉଁ କେଉଁମାନେ ଅଛନ୍ତି, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ବିଧାନ କରାଯାଉ। ଇଏ ହେଉଛି ଆମର ଆଜିର ଡିମାଣ୍ଡ।